ପଦ୍ମନାଭ ବାଚସ୍ପତି ମହୋଦୟା, ଏହା ଏକ ସମ୍ବେଦନଶୀଳ ଘଟଣା। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବେଗୁନିଆ ବ୍ଲକ ଅଧୀନସ୍ଥ 8 ଗୋଟି ପଞ୍ଚାୟତ ସିକୋ, ସଂକ୍ଷିପ୍ତରେ ଏବଂ ଶୀଘ୍ର କହିବେ। ହଜ, ଶଗଡ଼ଭଙ୍ଗା, ହୀରାପୁର, ବଡ଼ମାଣତିରି, ବୋତଳମା, ଏହି ପଞ୍ଚାୟତ ଗୁଡ଼ିକରେ ହାତୀ ଅବସ୍ଥାପନ କରୁଛନ୍ତି। 3 ମାସ ଭିତରେ ଚାରିଜଣ ହାତୀ ମାରି ସାରିଲାଣି, ଚାରିଜଣ ବ୍ୟକ୍ତିକୁ। 5 ନମ୍ବର କଲେ ରଣପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ ଦେଢ଼ ମାସ ତଳେ ମାରିଛି ବାଡ଼ାବଙ୍କା ନିର୍ବାଚନ ହାତୀ। ସେ ରଣପୁର ଆଉ ବେଗୁନିଆ ଭିତରେ ସେ ତାଙ୍କର ଯାତାୟାତ ଗମନାଗମନ। ଆଉ ସ୍ପିକର ମହୋଦୟ ଜାଣିଛନ୍ତି, ମୁଁ ବାରମ୍ବାର ନିବେଦନ କରିଛି, ଗୃହରେ ପ୍ରଶ୍ନ ମଧ୍ୟ କରିଛି। ଯେଉଁ ଗାଁ ଗୁଡ଼ିକରେ ହାତୀ ଅବସ୍ଥାପନ କରୁଛନ୍ତି, ଏକରେ ଧନ ଯାଉଛି, ଦୁଇରେ ଜୀବନ ଯାଉଛି ଏବଂ ଘର ଗୁଡ଼ିକ ମଧ୍ୟ ଭାଙ୍ଗିକି ନଷ୍ଟ କରୁଛନ୍ତି। ମୁଁ ହାତୀମାନଙ୍କର ଚଳପ୍ରଚଳ ପାଇଁ ସେ ଜଙ୍ଗଲ ଏରିଆକୁ ଟ୍ରେଞ୍ଚ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି କରିଛି। ଯଦି କରାଯାଏ, ତାହେଲେ ଧନ ବଞ୍ଚିବ, ଜୀବନ ମଧ୍ୟ ବଞ୍ଚିବ। କେତେ ଘର ଭାଙ୍ଗିଲାଣି, କେତେ ଫସଲ କ୍ଷୟକ୍ଷତି ହେଲାଣି। ଆଠଟି ପଞ୍ଚାୟତର ଲୋକ, ତାଙ୍କ ଜୀବିକା ହେଉଛି ଖରାଦିନେ ପନିପରିବା ଚାଷ କରି ଚଳିବା କଥା। ଏବେ ଆପଣ ଦେଖନ୍ତୁ, ପନିପରିବା ଚାଷ ସେ ଆଠ ଗୋଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ମୁଁ ଆଶା କରେ, ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକଙ୍କ ଜୀବିକା ପାଇଁ ଏବଂ ଜୀବନ ପାଇଁ ଯଦି ହାତୀ ଟ୍ରେଞ୍ଚ ନିର୍ମାଣ କରାଯାଆନ୍ତା, ସେଠି ସିକୋ ଠାରୁ ଆରମ୍ଭ କରି ଖଡ଼ିପଦର, ଏପଟେ ହଜଠାରୁ ଆରମ୍ଭ କରିକି ନିଧିପୁର, ନିଧିପୁର ଦେଇକି ଜାଲାଭାର, ଦେଉଳି ଦେଇକି ଯଦି ଆପଣ ହାତୀ ଟ୍ରେଞ୍ଚ ନିର୍ମାଣ କରନ୍ତେ, ନିଶ୍ଚିତ ଭାବରେ ତାହାର ହାତୀ ଆକ୍ରମଣରୁ ଯଦି ସରକାର ଏଥିପାଇଁ ଚିନ୍ତା ନ କରିବେ, ତାହେଲେ କେତେ ଲୋକ ମଲେ ଚିନ୍ତା କରିବେ, ମାନ୍ୟବର ତାହା ବିଧାୟକ ମଧ୍ୟ ଶେଷ ମନ୍ତ୍ରୀ ଉପସ୍ଥିତ କରନ୍ତୁ। ଅଛନ୍ତି, ତାହା କହିବେ। ମାନ୍ୟବର ବିଧାୟକ ଶ୍ରୀ ନରସିଂହ ଭତ୍ରା।